ପ୍ଲିଜ୍ ସବସ୍କ୍ରାଇବ୍ ଆୱର୍ ଚ୍ୟାନେଲ୍ ଦ କଳିଙ୍ଗ ସମାଚାର। ରାଉରକେଲାରେ ଲକ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। କରୋନା ଭାଇରସ୍ର ପ୍ରତିରୋଧ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଆଯାଇଥିବା ପଦକ୍ଷେପ ଲକ୍ଡାଉନ୍କୁ ନେଇ ଚାରିଆଡ଼େ ଶୂନଶାନ ଏବଂ ପ୍ରାୟତଃ ଦୋକାନ ବଜାର ବନ୍ଦ ରହିଥିବାର ଦେଖାଯାଉଛି। ମାତ୍ର ଏବେ ବି ସରକାର ଜାରି କରିଥିବା ଏହି ଲକ୍ଡାଉନ୍କୁ ଲୋକମାନେ ଗୁରୁତ୍ୱ ଦେଉନଥିବାର ଜଣାପଡ଼ୁଛି, ଯାହାଫଳରେ ଅସନ୍ତୋଷ ସୃଷ୍ଟି ହେଉଥିବା ବେଳେ ଏନେଇ କଡ଼ା ପଦକ୍ଷେପ ନେବାକୁ ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏଡିଏମ୍ଙ୍କ କହିବା ଅନୁସାରେ ପ୍ରଥମ ଦିନ ବୋଲି କେହି ଏତେ ମାନୁନଥିଲେ, କିନ୍ତୁ ଏବେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ସବୁ ମାନିବାକୁ ପଡୁଛି। କାଲି ଯେହେତୁ ଫାର୍ଷ୍ଟ ୱାର୍କିଂ ଡେ ଥିଲା ଲକ୍ଡାଉନର, ଆମେ ଚାହୁଁଥିଲୁ ଲୋକ ଭଲେଣ୍ଟରିଲି ତାକୁ ଡାଇରେକ୍ସନ ଯାହା ଅଛି ଫଲୋ କରିବେ, କିନ୍ତୁ ଜଣାପଡ଼ିଲା କି ବହୁତ ବଡ଼ କିଛି କିଛି ଦୋକାନ ବି ମୁଁ ନିଜେ ଯାଇ ବନ୍ଦ କରିକି ଆସିଲି। ତ ଆଜି ଟିକେ ଷ୍ଟ୍ରିକ୍ଟ ଆପ୍ରୋଚ୍ ବି ନେଇଛନ୍ତି ବହୁତ ଲୋକଙ୍କୁ, ଆଜି ପୋଲିସ ବି ବହୁତ ଲୋକଙ୍କୁ ରେଷ୍ଟ୍ରିକ୍ଟ କରିଛନ୍ତି। ତାପରେ ମୁଁ ବି କାଲି ସମସ୍ତଙ୍କୁ ଅପିଲ୍ କରିଥିଲି, ଗୋଟେ ଭିଡ଼ିଓ ବି ମୁଁ ସୋସିଆଲ ମିଡ଼ିଆ ଛାଡ଼ିଥିଲି। ଆଣ୍ଡ ମୁଁ ସମସ୍ତଙ୍କୁ ସବୁ ରାଉରକେଲାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତେ ଆଜି ତାକୁ ଫଲୋ କରୁଛନ୍ତି ଆଣ୍ଡ ଏଭ୍ରିବଡି ଇଜ୍ ଫଲୋଇଂ ଦି ଡାଇରେକ୍ସନ, ସୋ ଧନ୍ୟବାଦ ସମସ୍ତଙ୍କୁ। ଆମର ମୁଁ ଚାରା ଇନକ୍ୱାରି ଚାଲୁଛି, ଦାଟ ଇଜ୍ ଅନ୍ ମାଇ ଏଜେଣ୍ଡା, ମୁଁ ପର୍ସନାଲି ଦେଖୁଛି ଆଜି ତା ପାଇଁ ମୁଁ ଗୋଟେ ମିଟିଂ ବି ରଖିଛି। ଆଜି ସନ୍ଧ୍ୟା ସୁଦ୍ଧା ମୋତେ କ୍ଲିୟର ପିକ୍ଚର ଜଣାପଡ଼ିବ, ଦେନ୍ ଆଇ ୱିଲ୍ ଟେକ୍ ନେସେସରି। ହସ୍ପିଟାଲକୁ ଡାଇରେକ୍ସନ ଦିଆଯାଇଛି ବିକଜ ହସ୍ପିଟାଲ ଆର୍ ୱେଲ୍ ଇକ୍ୱିପ୍ଡ, ସମସ୍ତେ ଡକ୍ଟର ତ ଟ୍ରେନ୍ ଅଛନ୍ତି, ତାଙ୍କୁ ବାରମ୍ବାର କୁହାଯାଇଛି, ପ୍ରାଇଭେଟ କ୍ଲିନିକକୁ ବି ଆମେ କହିଛୁ କି ଯେତେ ଏବେ ପେସେଣ୍ଟ ମାନଙ୍କ ଯଦି ଗହଳି ହେଉଛି ପ୍ଲିଜ୍ ଟେଲ୍ ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ଯେଉଁମାନଙ୍କୁ ଇନଫେକ୍ସନ ଅଛି ସେମାନେ ମାସ୍କ ପିନ୍ଧିବେ, ସେଠି ଗୋଟେ ସାନିଟାଇଜର ରଖିବେ, ତାଙ୍କୁ ବାରମ୍ବାର କୁହାଯାଇଛି। ଆଇ ହୋପ୍ ଦେ ଆର୍ ଫଲୋଇଂ, କିନ୍ତୁ ଯଦି କରୁନାହାନ୍ତି ଆମେ ଆଉ ଥରେ ଆଇ ଭିଜିଟ୍ ଦି ହସ୍ପିଟାଲ ଆଣ୍ଡ ସି। ମୁଁ ତ କାଲି ସେଟା ସେଇଥିପାଇଁ ମୁଁ ସୋସିଆଲ ମିଡ଼ିଆ ଭିଡ଼ିଓ ଛାଡ଼ିଥିଲି, ଆମର ଗୋଟେ ବି ପେସେଣ୍ଟ ନାହିଁ, ଯାହା ଦୁଇ ତିନିଟା ସସ୍ପେକ୍ଟେଡ୍ କେସ୍ ଥିଲା ତାଙ୍କର ବି ରିପୋର୍ଟ ସବୁ ନେଗେଟିଭ୍ ପଳେଇ ଆସିଛି। ଯେଉଁମାନେ ସସ୍ପେକ୍ଟେଡ୍ ଅଛନ୍ତି ବାହାରୁ ଆସିଛନ୍ତି ତାଙ୍କୁ ଆମେ ରେଗୁଲାରଲି ଟ୍ରାକିଂ ବି କରୁଛୁ, କାହାର ସେମିତି ସିମ୍ପଟମ୍ ଆଜି ସୁଦ୍ଧା ବାହାରିନି, ୱି ଆର୍ ହୋପିଂ କି କଣ୍ଡିସନ ସେମିତି ହିଁ ରହିବ। ମ୍ୟାଡମ୍ ଛୋଟ ମୋଟ ଇଣ୍ଡଷ୍ଟ୍ରି ଗୁଡା ସବୁ ଖୋଲା ହେଇଛି, ଯେଟା କି ଅଭିଯୋଗ ଲୋକମାନେ କରୁଛନ୍ତି ବର୍ତ୍ତମାନ ସବୁ ବନ୍ଦ ଅଛି, କିନ୍ତୁ ସେମିତି କିଛି ଡାଇରେକ୍ସନ ସ୍ପେସିଫିକ କମ୍ପ୍ଲେନ୍ ପାଇନି କି କୋଉ, ଯାହା ଯାହା କିଛି କଲେଜ ଫଲେଜ ବନ୍ଦ ଅଛି ମୁଁ ଖୋଲା ଥିଲା ମୁଁ ବନ୍ଦ କରିଛି, ଇଣ୍ଡଷ୍ଟ୍ରିର ମୁଁ କିଛି ସେମିତି କମ୍ପ୍ଲେନ୍ ପାଇନି ସ୍ପେସିଫିକ। ଆଇଡିସିରେ ଏବେ ଗୁଡ଼ା ଫୋନ ଆସିଛି ମୋର ପାଖରେ ମଧ୍ୟ, ଇଫ୍ ଦେ ହାଭ୍ ଇଫ୍ ଦେ କମ୍ପ୍ଲେନ୍ ଟୁ ମି ଆଇ ୱିଲ୍ ଟେକ୍ ଆକ୍ସନ। ରାଉରକେଲାରେ ପ୍ରାୟତଃ ଜାଗାରେ ପୋଲିସ ଜଗି ରହି ନିଜ କାମ କରିବା ସହ କ'ଣ ପାଇଁ ବାହାରକୁ ବାହାରୁଛନ୍ତି ସେ ନେଇ ପ୍ରଶ୍ନ ଉଠାଉଛି। ଅଯଥାରେ ଘରୁ ବାହାରିବା ଏବଂ ଯୁକ୍ତିଯୁକ୍ତ କାମ ନଥିଲେ କାହାରିକୁ ପୋଲିସ ଛାଡ଼ୁନଥିବାର ନଜର ଆସୁଛି। ଖାଲି ସେତିକି ନୁହେଁ, ଯିଏ ନିୟମକୁ ନ ମାନିବ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ତରଫରୁ କୁହାଯାଉଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।